ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଅଣୁଜୀବ ସହିତ ଆମର ସମ୍ପର୍କ ଏବଂ ସେମାନଙ୍କର ପ୍ରାପ୍ତି ସ୍ଥାନ ବିଷୟରେ ପଢ଼ିଥିଲେ ଏବଂ କ'ଣ ପଢ଼ିଥିଲେ ନା ଦହି ପ୍ରସ୍ତୁତ, ପାଉରୁଟି, ଚକୁଳି, ଇଡ଼ଲି ଏବଂ ଏସବୁ ପ୍ରସ୍ତୁତି ଏବଂ ପରିବେଶ ସହିତ ସେମାନଙ୍କର ଭୂମିକା, ପରିବେଶକୁ କିପରି ପରିଷ୍କାର ରଖନ୍ତି, ମୃତ ଶରୀରମାନଙ୍କୁ ଉପଘଟକ ଅପଘଟକମାନେ କିପରି ମୃତ୍ତିକାରେ ମିଶାଇଥାନ୍ତି, ସେହି ବିଷୟରେ ଆମେ ପଢ଼ିଥିଲେ। ଆଜି ଦେଖିବା ଦହି ଏବଂ ପାଉରୁଟି ପ୍ରସ୍ତୁତିରେ ଏହି ଅଣୁଜୀବମାନଙ୍କର ଭୂମିକା କ'ଣ, ସେମାନେ କିପରି ଦହି ଏବଂ ପାଉରୁଟିକୁ ପ୍ରସ୍ତୁତ କରିଥାନ୍ତି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ତାହା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ଅଣୁଜୀବ ରହିଥାନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଏବେ ଦେଖିବା ଅଣୁଜୀବମାନଙ୍କୁ ଆମେ ବ୍ୟବହାର କରିକି କିପରି ଖାଦ୍ୟ ପ୍ରସ୍ତୁତ କରିଥାଉ। ପାଉରୁଟି ବିଷୟରେ ଦେଖିବା। 1 କପ୍ ମଇଦାରେ ଯଦି ଆମେ କିଛି ଚିନି ମିଶାଇ ରଖିଦେବା ଏବଂ ଆବଶ୍ୟକ ଗରମ ପାଣି ଆଉ କିଛି ଅଳ୍ପ ଇଷ୍ଟ ପାଉଡ଼ର ମିଶାଇକି ଗୋଳେଇକି ରଖିଦେବା ଦ୍ୱାରା ଘଣ୍ଟାଟି 2 ଘଣ୍ଟା ପରେ ଦେଖିବା ମଇଦାଟି ଫୁଲିଯିବ ଏବଂ ନରମ ମଧ୍ୟ ହୋଇଯାଏ। ମଇଦାଟି କାହିଁକି ଫୁଲିଲା? ଏହାର କାରଣ କ'ଣ? କାରଣ ଇଷ୍ଟ ଜୀବକୋଷ ଗୁଡ଼ିକ ଚିନି ବା ଶର୍କରା ଜାତୀୟ ଖାଦ୍ୟରେ, ଏଥିରେ ଆମେ ଚିନି ମିଶାଇଥିଲେ, ଶର୍କରା ଜାତୀୟ ଖାଦ୍ୟରେ ସେମାନେ କ'ଣ ହେଲେ ନା ଦ୍ରୁତ ଗତିରେ ସେମାନଙ୍କର ବଂଶବୃଦ୍ଧି ହେବା ଯୋଗୁଁ ଏବଂ ସେମାନେ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରୁ ଅଙ୍ଗାରକାମ୍ଳ ତ୍ୟାଗ କଲେ। ସେହି ଅଙ୍ଗାରକାମ୍ଳ ବାହାରକୁ ଆସିବା ଦ୍ୱାରା ତାହା ନରମ ହୋଇଗଲା ଏବଂ ଫୁଲି ଯାଇଥିଲା। ଏହିପରି ଭାବରେ ଆମେ ଇଷ୍ଟକୁ ବ୍ୟବହାର କରିକି ପାଉରୁଟି, ପେଷ୍ଟ୍ରି, କେକ୍ ଭଳି ପ୍ରଭୃତି ଖାଦ୍ୟ ପ୍ରସ୍ତୁତ କରିଥାଉ। ଏବେ ଦେଖିବା ଅଣୁଜୀବମାନେ ଶିଳ୍ପ ଭିତ୍ତିକ କ୍ଷେତ୍ରରେ କିପରି ବ୍ୟବହାରରେ ଆସିଥାନ୍ତି। ସୁରାସାର, ମଦ ଏବଂ ଏସିଟିକ୍ ଏସିଡ୍, ଭିନେଗାର ଭଳିଆ ଉତ୍ପାଦନରେ ଅଣୁଜୀବମାନଙ୍କର ଆବଶ୍ୟକତା ବହୁତ। ଇଷ୍ଟକୁ ବ୍ୟବହାର କରିକି ସୁରାସାର, ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି କୁହାଯାଏ। ଏହି କିଣ୍ୱନ ପଦ୍ଧତି ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ କରିଥିଲେ। ଏବେ ଦେଖିବା ଔଷଧ ପ୍ରସ୍ତୁତି କ୍ଷେତ୍ରରେ ଅଣୁଜୀବ ଆମକୁ କିପରି ସାହାଯ୍ୟ କରିଥାନ୍ତି। ରୋଗ ହେଲେ ଆମକୁ ଡାକ୍ତର ମେଡ଼ିସିନ ଖାଇବାକୁ ଦିଅନ୍ତି। ସେ ମେଡ଼ିସିନ ମଧ୍ୟରୁ ଆମେ ଆଣ୍ଟିବାୟୋଟିକ୍ ନାମକ ବଟିକା ନାଁ ଶୁଣିଥିବା ଏବଂ ପେନିସିଲିନ୍ ନାମକ ଇଞ୍ଜେକ୍ସନର ନାମ ମଧ୍ୟ ଶୁଣିଥିବା। ଏହି ଆଣ୍ଟିବାୟୋଟିକ୍ ଏବଂ ପେନିସିଲିନ୍, ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବାଗ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥାଏ। ଯେଉଁ ଅଣୁଜୀବମାନେ ଶରୀରରେ ରୋଗ କରୁଥିବେ, ଆମେ ଯେଉଁ ଔଷଧ ଆଣ୍ଟିବାୟୋଟିକ୍ ବା ଜୀବାଗ୍ନ ଏବଂ ପେନିସିଲିନ୍ ଯେଉଁ ଔଷଧକୁ ଆମେ ଶରୀର ଭିତରକୁ ଗ୍ରହଣ କରୁଛେ, ତାହା ହେଉଛି ଅଣୁଜୀବରେ ତିଆରି। ସେଇ ଅଣୁଜୀବମାନେ ହେଉଛନ୍ତି ରୋଗକାରୀ ଅଣୁଜୀବକୁ ନାଶ କରିବା ପାଇଁ ଯେଉଁ ଅଣୁଜୀବମାନଙ୍କୁ ଆମେ ବ୍ୟବହାର କରିଥାଉ। ସେଇ ବୀଜାଣୁ ଏବଂ କବକକୁ ବ୍ୟବହାର କରିକି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ଅଣୁଜୀବରୁ ପ୍ରସ୍ତୁତ ଔଷଧ କିଛି ଗୁଡ଼ିକ ହେଲା ଯେମିତିକି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍। ଏଇଭଳିଆ କେତେ ଗୁଡ଼ିଏ ଔଷଧ ଅଛି, ଯାହାକୁ ଆମେ ବୀଜାଣୁ ଜନିତ ରୋଗରୁ ଉପଶମ ପାଇବା ପାଇଁ ଖାଇଥାଉ, ଯେଉଁମାନେ ଯାଇକି ଶରୀରରେ ରୋଗ ସୃଷ୍ଟି କରୁଥିବା ଅଣୁଜୀବକୁ ମାରି ଦେଇଥାନ୍ତି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଗ୍ନ ପ୍ରସ୍ତୁତ କରାଯାଇଥାଏ। ଗୃହପାଳିତ ପଶୁ ଏବଂ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ମିଶାଇ ଖାଇବାକୁ ଦିଆଯାଇଥାଏ। ଉଦ୍ଭିଦମାନଙ୍କୁ ମଧ୍ୟ ଏହିଭଳି ଭାବରେ କିଛି ଉପାୟରେ ଚିକିତ୍ସା କରାଯାଇଥାଏ। କେବଳ ଯୋଗ୍ୟ ଓ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବାଗ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ବିନା ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ଯେତିକି ଦିନ ଆବଶ୍ୟକ, ସେତିକି ଦିନ ହିଁ ଆମେ ଔଷଧ ଖାଇବା। ତା'ଠାରୁ ଅଧିକ ଖାଇଲେ ଏବଂ କମ୍ ଖାଇବା ଦ୍ୱାରା ଶରୀରରେ ପୁନର୍ବାର ରୋଗ ହେବାର ସମ୍ଭାବନା ଥାଏ। ଆଲେକ୍ଜାଣ୍ଡର ଫ୍ଲେମିଂ 1929 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଫିମ୍ପିରୁ ହିଁ ପେନିସିଲିନ୍ ପ୍ରସ୍ତୁତ କରିଥିଲେ।